ଜଗନ୍ନାଥ ଜଗନ୍ନାଥ କୋଉ ଜନ୍ମରେ କୋଉ ପାପା କରିଥିଲି ଠାକୁର ଏ ଜନ୍ମରେ ଏତେ ଦୁଃଖ ଦଉଛ ପିଲାଟି ବେଲାରୁ ମାର ମମତା ପାଇଲିନି ବୋଲି ମୋ ପିତା ମୋତେ ଆଜି ଏତେ ଦଣ୍ଡ ଦେଉଛନ୍ତି हे ठाकुरा କୋଉ ଦୋଷ କରିଥିଲି ଆରେ ମା ଭଉଣୀ ସୁଧୀରି ଯା ଭଲ ପାଉନି ରେ ମା ଭଲ ପାଉନି ଭଲ ପାଇଲେ ପାପ ଭଲ ପାଇଲେ ପାପ हे प्रभु मु कौन करी कुआड़े जीवी मो मुंड कौन हो जाऊची हे भगवान मो मुंड केमती लगी जाऊची मु जाए से गछ मूल बसी थाए चंद्रभानु तू राजा यज्ञदत्त ता झील यज्ञशाली को अपहरण कर ए खबरटा पहुंचाई देवी राजा यज्ञदत्त पाखक तत्ते माड़ मारिकी शेष करदेव तापर सीना मोर मन शांति हम अरे करी ना आउ डेरी करी डेरी कर बहुत दूर को नहीं तेणु अविलंबे मो राजा पाखक जाइकी ए खबरटा पहुंचाई देबी आसुछंती हाँ महाराज सबको अतिथि सत्कार भलरे करंतु महाराज सब सुबंदोबस्त करा जायछि अतिथि माने मध्य आराम रे भोजन करछंती पुणे बरपक्ष रे आसीथिबा समस्त अतिथि को उत्तम भोजन व्यवस्था करा जाउछि महाराज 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 आपण झील यज्ञशाली को सही शला चंद्रभानु उठाई जाइछि महाराज मो ताको अटकाइबारु मते एमिति धोका देला मु आ सह्य करि न पारी आपण पाखक ए खबरटा पहुंचाई देबा को आछि महाराज ये से निर्भूत ताकू जब चाकरी चलो शीघ्र जीव को चलो महाराज मु आपण को ठीक जगह जगह नहीं कि पहुंचाई देबी महाराज चलतु शीघ्र चलतु मूर्ख अवहेलना को अपहरण करचु
ତୋର ଏତେ ସାହସ? ଭାଇ କିଏ ବେ ତୁ ସେଇ ଫାଲଗୁନି ନା? ହଁ ହଁ ମୁଁ ସେଇ ଫାଲଗୁନି। ତୋ ଯଦି ଶକ୍ତି ଅଛି ମୋ ସହିତ ଯୁଦ୍ଧ କର ମୂର୍ଖ। ଉଠା ଅସ୍ତ୍ର। ଏଇ ଯାଉ ଶକ୍ତିର ପରୀକ୍ଷା। ଠିକ ଅଛି ମୂର୍ଖ, ହେଇଯା ପ୍ରସ୍ତୁତ। আরে আরে নির্বুদ্ধ, তোর এতে সাহস? ও জনে ଅଭୟ ବେଲଜ୍ୟା ରାଜା ବିନା ରଣେ ନ ଛାଡ଼ିବି ଯଜ୍ଞ ଶ୍ରୀ ହସ୍ତ। ଅଙ୍ଗେ ଯଦି ଶକ୍ତି ଅଛି ହେଇଯାଉ ଶକ୍ତିର ପରୀକ୍ଷା। আরে মূর্খ, প্রস্তুত হ। ମୁଁ ସଦା ସର୍ବଦା ପ୍ରସ୍ତୁତ ଭାଇ। ଉଠା ଅସ୍ତ୍ର। ରହିଯାଆନ୍ତୁ ମହାରାଜ, ଏ ସାମାନ୍ୟ ମାସିକୁ ମାରିକି କାହିଁକି ହାତ ଗନ୍ଧାଇଲେ? ଏ ମନ୍ତ୍ରୀ ଥାଉ ଥାଉ ତାର ଏତେ ଶକ୍ତି, ତ ମୋ ସହିତ ଯୁଦ୍ଧ କର ମୂର୍ଖ। ଅଭୟ ତୋର ସେଇ ଶେଷ ଇଚ୍ଛା ବି ପୂରଣ କରିଦେଉଛି ଭାଇ। ଉଠା ଅସ୍ତ୍ର। ହେଇଯାଉ ଶକ୍ତିର ପରୀକ୍ଷା। ମୋ ଦାମାଦ ମନ୍ତ୍ରୀକୁ ବାନ୍ଧି ପକାଇଛୁ, ମୁଁ ତତେ ଛାଡ଼ିବି ନାହିଁ। ଅଭୟ ଉଠା ଭାଇ। ଭାଇ ମୋତେ ତ ମୋ ହସ୍ତରୁ ତୋତେ କେହି ରକ୍ଷା କରିପାରିବିନି ଭାଇ। ଡରୁଛି, ଛାଡ଼ିଦିଅ। ରେ ମୂର୍ଖ, ଭଲରେ ଭଲରେ କହୁଛି, ଏ ସମସ୍ତ ବ୍ୟକ୍ତି ବାନ୍ଧିଥିବା ଛାଡ଼ିଦେ, ନହେଲେ ମୋ ଉଗ୍ର ରୂପ ଦେଖିବୁ। ନାରୀଶ୍ୱର ହଲୋ ମା, ତୁମ ଉଗ୍ର ରୂପ ମୋତେ ଦେଖାଉନି ମା। ଯା ଦେବୀ ସର୍ବଭୂତେଷୁ ମାତୃରୂପିଣୀ ସଂସ୍ଥିତା। ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମଃ ନମଃ। ମାଲୋ ନାଇଲୋ ବଡ଼ାଏ, ତୁମେ ବୁଝିବାକୁ ଚେଷ୍ଟା କର ମା। ଗୋଟିଏ ରାଜା ହୋଇ ଯଦି ପ୍ରଜା ସହିତ ଅନିଷ୍ଟ କରିବାକୁ ଯାଏ, ସେ ପ୍ରଜା କ'ଣ ମୁଣ୍ଡ ପାତି ସହିଦେବ? ନାଇଲୋ ମା ନାଇ। ନାରୀକୁ ଥଟ୍ଟା ପରିହାସ କରୁଛୁ ନା? ଯେଉଁମାନେ ନାରୀକୁ ନେଇ ଖେଳ କରିଛନ୍ତି ସେମାନେ ଜୀବନରେ ମରି ଯାଇଛନ୍ତି, ଆଉ ତତେ ମଧ୍ୟ ଯମ ଡାକିଲାଣି। ବନ୍ଦ କରନ୍ତୁ ମା, ବନ୍ଦ କରନ୍ତୁ। ମୁଁ ବି ଦିନେ ନାରୀକୁ ପୂଜା କରୁଥିଲି, ହେଲେ ସେଇ ନାରୀ ପାଇଁ ଆଜି ମୁଁ ଶୈତାନ ସାଜି ଯାଇଛି। ଶୈତାନ।
ତୁମେ ବିଚାର କର ମା ଗୋଟିଏ ଝିଅକୁ ମୁଁ ଭଲ ପାଉଥିଲି ସେ ଝିଅଟା ମୋତେ ଧୋକା ଦେଇ ଏ ରାଜା ସହିତ ତାରେ ନାରେ ହଉଛି ଏଇଟା କ'ଣ ଭଲ କଥା ମା ବିଚାର କର ମା ବିଚାର କର ଚୁପ୍ କର କିଏ ତୁ ମୂର୍ଖ ମୋ ଉପରକୁ ଅଙ୍ଗୁଳି ଦେଖାଇ କହୁଛୁ ପୁଣି ବଡ଼ି ମା କଥା କହୁଛୁ ତାହେଲେ ମୋ ପରିଚୟ ଶୁଣିବ କିଏ ତୁ ତାହେଲେ ମୋ ପରିଚୟ ଶୁଣିବ ଦେବୀ ଆହା ମୁଁ ହେଉଛି ଉତ୍ତମପୁରର ସୌଦାଗର ପୁଅ ନାମ ମୋର ଚନ୍ଦ୍ରଭାନୁ बेड़े बेड़े मिथिका बोले जाए आदि तळरो हटबु हटबी उठाए बेड़े बेड़े मिथिका बोले जाए आदि तळरो हटबु हटबी उठाए কথা দেই কথা ভুলে লুকে মিতি দিন বিলাগুতি অনার যেমিতি কেমিতি বাতিলি কেমিতি বাতিলি তোরি বিনা সেদিনর কথা মনে আছে না হায় মনে আছে না সেদিনর কথা মনে আছে না হায় মনে আছে না ତମେ ବଞ୍ଚିଛ ନାଇଲ ମୁଁ ପୁରା ମରି ଯାଇଛି ଆଉ ତୁମେ ଯାହାକୁ ଦେଖୁଛ ସେ ଗୋଟିଏ ଚନ୍ଦ୍ରଭାନୁର ବାମଣ୍ଡା ଭୂତ ଏ ସାଥୀ ସେ ପାପି ଗୋବର୍ଦ୍ଧନ ମତେ କଣ କହିଲା ଜାଣିଛ ଏଇ! ଶେଷରେ ମୋ ବନ୍ଧୁ ମୁଣ୍ଡରେ ଦୋଷଟା ଲଦି ଦେବାକୁ ଚେଷ୍ଟା କରୁଛ ଏଇଟା ନାରୀ ଜାତିର ଲକ୍ଷଣ ନାଇଁ ଦେଖ ମୋ କଥାକୁ ଥରୁଟିଏ ବିଶ୍ୱାସ କର ସାଥୀ ଥରୁଟିଏ ବିଶ୍ୱାସ କର ଆବେ ବିଶ୍ୱାସ କେତେ କରିଥିଲି ମୋ ଜୀବନଠୁ ବେଶୀ ବିଶ୍ୱାସ କରିଥିଲି ତୁମକୁ ମୁଁ ଆସିବାର ବିଳମ୍ବିତ ହେଲା ବୋଲି ନା ମହାରାଜାକୁ ଦେଖି ତାଙ୍କ ପ୍ରେମରେ ଉବୁଟୁବୁ ହେଇ ତାଙ୍କ ସହିତ ଘର ସଂସାର କରିଗଲ କଣ ଆଉ କରିଥାନ୍ତି ସାଥୀ ସେ ପାପି ଗୋବର୍ଦ୍ଧନ କଥାରେ ପଡ଼ି ସତରେ ଗୋବର୍ଦ୍ଧନ କହିଲା ହଁ, ହଉ ଠିକ ଅଛି କୁହ କ'ଣ କହିଛି କୁହ ଏ ସାଥୀ ତୁମେ ବାଣିଜ୍ୟରୁ ଫେରୁଥିବା ବେଳେ ସମୁଦ୍ରରେ ଝଡ଼ ଆସିବା ଯୋଗୁଁ ତୁମ ବୋଇତଟା ଓଲଟି ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟାଲୋ ପଲଟି ଯାଇନି କି ମୋର ବି କିଛି ଆଘାତ ହେଇନଥିଲା ଆଉ ତମେ ମରି ଯାଇଛ ନାଇଁ ଚନ୍ଦ୍ରଭାଗା ନାଇଁ ସେ ହାରାମି ଯାହା କହିଲା ସମ୍ପୂର୍ଣ୍ଣ ଭାବରେ ଭୁଲ କହିଲା ମନେ ପଡ଼ିଲା ସେଥିପାଇଁ ମୋ ପାଖରେ ଯାଇ ମୋତେ କହିଲା ବନ୍ଧୁ ତୁମ ପ୍ରେମିକା ଚନ୍ଦ୍ରଭାଗା ରାଜା ସହିତ ଘର ସଂସାର କରୁଛି ବୋଲି ଦେଖ ସାଥୀ ତମେ ଯାହା ଶୁଣିଛ ଭୁଲ ଶୁଣିଛ ଏ ସାଥୀ ଆଉ ଗୋଟିଏ କଥା ଜାଣିଛ ନା କ'ଣ ଜାଣିବି ତୁମେ ଯେତେବେଳେ ବାଣିଜ୍ୟ ଯାଇଥିଲ ତୁମ ରସରୁ ମୁଁ ଏକ ଶିଶୁ ପୁତ୍ର ଜନ୍ମ କରିଥିଲି ଦିଅଲୋ ଥରୁଟିଏ ଦିଅ ସେଇ ମୋର ଶିଶୁ ପୁତ୍ରକୁ ମୋ କୋଲକୁ ଟେକି ଦିଅଲୋ ମୋ କୋଲକୁ ଟେକି ଦିଅ ନାଇଁ ସାଥୀ ଦେଖ ଏ ଜନ ସମାଜ ମୋତେ ନିନ୍ଦା ଅପମାନରେ ଭରି ଦେଲେ କାହିଁକି ନା ମୁଁ କୁଆରୀ ଝିଅ ମୁଁ ଜାଣିଲୁ ଅବିବାହିତା ହଁ ପ୍ରିୟ
କେମିତି ଏ ଜନ ସମାଜର ନିନ୍ଦା ଅପମାନ ସହିଥାନ୍ତି। ତେଣୁ ସେ ଅପନିନ୍ଦା ସହି ନ ପାରିବାରୁ ମୁଁ ସେ ଶିଶୁ ପୁତ୍ରକୁ ବୁଦା ମୂଳରେ ଫିଙ୍ଗି ଦେଇ ଚନ୍ଦ୍ରଭାଗା ସତ ଧିକ ତୁମକୁ। ଆରେ ମା ହେଇଥିଲ ପରା ତୁମେ, ଯେଉଁ ଶିଶୁ ପୁତ୍ରକୁ 10 ମାସ 10 ଦିନ ଗର୍ଭରେ ଧରି ତାକୁ ଜନ୍ମ ଦେଲ, ଯେତେବେଳେ ସେଇ ଶିଶୁ ପୁତ୍ରଟା ଦୁନିଆ ଦେଖିଲା ମାତ୍ରେ ତାକୁ ବୁଦା ମୂଳରେ ଫିଙ୍ଗି ଦେଲ କି ସାଥୀ? କଣ ଆଉ କରିଥାନ୍ତି ସାଥୀ? ଏ ସାଥୀ ସେ ଶିଶୁ ପୁତ୍ରକୁ ବୁଦା ମୂଳରେ ଫିଙ୍ଗି ଦେଇ ମୁଁ ନିଜେ ଯାଇ ସମୁଦ୍ରରେ ଆତ୍ମହତ୍ୟା କରୁଥିଲି। ବହୁତ କରନ୍ତୁ ଚନ୍ଦ୍ରଭାଗା, ବହୁତ କରନ୍ତୁ। ଆରେ ଠିକ ମୋର ମନେ ପଡୁଛି, ମୁଁ ବି ଶନିବାର ଦିନ ଅମାବାସ୍ୟା ତିଥିରେ ସେଇ ବୁଦାମୂଳରେ ଏକ ଶିଶୁ ପୁତ୍ରଟା ପାଇଥିଲି ସାଥୀ। ସେଇ ଶିଶୁ ପୁତ୍ର ତୁମେ ଫିଙ୍ଗିଥିଲା ଶିଶୁ ପୁତ୍ର ନୁହଁ ତ ପ୍ରିୟ? ଏ ସାଥୀ କଣ କହୁଛ? ତୁମେ ଶିଶୁ ପୁତ୍ର ପାଇଥିଲ? ହଁ, ତୁମର ମନେ ଅଛି କି ନାହିଁ? ଦେଖ, ସେହି ଶନିବାର ଦିନ ଥିଲା ନା? ହଁ, ଶନିବାର ଅମାବାସ୍ୟା ତିଥି ଥିଲା ସାଥୀ। ହଁ, ମୋର ବି ମନେ ଠିକ ଅଛି। ସେହି ଶନିବାର ଦିନ, ସେହି ଅମାବାସ୍ୟା ତିଥି, ସେହି ଦିନ ହିଁ ମୋ ଶିଶୁ ପୁତ୍ରକୁ ମୁଁ ବୁଦା ମୂଳରେ ଫିଙ୍ଗିଥିଲି। ସେଇ ଶିଶୁ ପୁତ୍ରକୁ ମୁଁ ପାଇଥିଲି ଲୋ। ତମେ ମୋ ଶିଶୁ ପୁତ୍ରକୁ ପାଇଛ? ସାଥୀ, ସେଇ ଶିଶୁ ପୁତ୍ରଟାକୁ ମୁଁ ହିଁ ପାଇଥିଲି। ସେ ଆମ ପୁଅ କୋଉଠି ସାଥୀ? ମୋତେ ଆଉ ତା ବିଷୟରେ ପଚାରନି ସାଥୀ। କଣ ପାଇଁ ପଚାରିବିନି? ପାଇଥିଲି ସତ, ତାକୁ ଛୋଟରୁ ବଡ଼ କରି ଲାଲନ ପାଳନ କରି ଦିନେ ଦୁନିଆରେ ବଡ଼ କରିବି ଦେଖେଇଲି। ଗୋଟିଏ ଛୋଟିଆ କଥା ପାଇଁ ଏଇ ଅସ୍ତରେ ତାକୁ ବାଡ଼ ମାରି ଘରୁ ମାର କରି କାହିଁକି ସାଥୀ ବାଡ଼ ଘରୁ ବିଦାୟ କରିଦେଲ? ସେଇ ସଲା ଗୋବର୍ଦ୍ଧନ କଥାରେ ପଡ଼ି ସତରେ ମୋର ଏକ ହିରବଲା ମିଶି କିଶନ ମୋ ନୟନ ପିଥିଲି। ତାକୁ ମୁଁ ମାଡ଼ ମାରି ଘରୁ ଚନ୍ଦ୍ରଭାଗା, ବିଶ୍ୱାସ ହେଉଛି ଆମେ ନିଶ୍ଚୟ ସେ ପୁଅକୁ ନିଶ୍ଚୟ ପାଇଯିବା। ଜାଣିଛ ସାଥୀ, ମୋର ପିତୃତୁଲ୍ୟ ମହାରାଜା ରାଜା ଯଜ୍ଞଦତ୍ତକୁ ମୁଁ ବିନା ଦୋଷରେ କେତେ ଯେ ଗାଲି ଦେଇ ପରାସ୍ତ କରି ଖୁଣ୍ଟରେ ବାନ୍ଧି ଦେଇଛି ମହାମନ୍ତ୍ରୀ ଶଶିକାନ୍ତ। ଯୁବରାଜ ଫାଲ୍ଗୁନକୁ ମଧ୍ୟ ପ୍ରଥମେ ଏହିମାନଙ୍କର ବନ୍ଧନ ମୁକ୍ତି କରିଦେବା ସାଥୀ। ଆମେ ବନ୍ଧନରୁ ମୁକ୍ତି କରିଦେବା ସାଥୀ। हे उत्तमपुर राजेश्वर, उत्तमपुरर राजेश्वर राज महाराज यज्ञदत्त, ଅଜଣାରେ ତମ ପାଦେ କରିଅଛି ଦୋଷ। ଆପଣ ଚାହିଁଲେ ଦେଇପାରନ୍ତୁ ମୋତେ ମୃତ୍ୟୁଦଣ୍ଡ। କ୍ଷମା ଗୁଣେ କ୍ଷମା ଚରିବା ପାଇଁ
এই ଚନ୍ଦ୍ରଭାନୁ ଆଉ ଚନ୍ଦ୍ରଭାଗା ଆପଣଙ୍କ ପାଦ ତଳେ ଶରଣ ପଶୁଛି ରାଜନ। ଉଠ ଉଠ ଚନ୍ଦ୍ରଭାଗା ଚନ୍ଦ୍ରଭାଗ ଉଠ। ମୁଁ ସବୁ ଶୁଣି ସାରିଛି। ଭୁଲ ତୁମର ନୁହଁ, ଭୁଲ ସେଇ ସମୟର, ସେଇ ସାଲା ଗୋବର୍ଦ୍ଧନର। ସେଇ ସାଲା ଗୋବର୍ଦ୍ଧନକୁ ଖୋଜିବା, ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଚାଲ। ଠିକ ଅଛି ମହାରାଜ, ଆପଣ ଆଗେ ଆଗେ ଚାଲନ୍ତୁ, ଆମେ ଦୁହେଁ ପଛରେ ଯିବା। ପ୍ରିୟ ଚନ୍ଦ୍ରଭାଗା, ମୁଁ ତୁମକୁ କଥା ଦେଇଥିଲି ସେଇ ଦେବଦେବ ମହାଦେବ ବାବା କାଳେଶ୍ୱର ମନ୍ଦିରରେ ବାହା ହେବା ପାଇଁ। ହେଲେ ସେଦିନର ସିନ୍ଦୁର ପରୁଆ ତୁମ କୋଉଠି ଫିଙ୍ଗି ଦେଇଛି ସାଥୀ? ମୋ ମନରେ ନାହିଁ। ଏଇ ଶିବଲିଙ୍ଗରେ ଯେଉଁ ସିନ୍ଦୁରଟା ଲେପ ହେଇଅଛି ତାକୁ ମୁଁ ନେଇ ଆସୁଛି। ଏଇ ଦେବାଲୟରେ ଆମେ ବିବାହ ହେଇଯିବା। ତୁମ ମଥାରେ ସିନ୍ଦୁର ଦେଇ ଆମେ ଦୁହେଁ ଦୁହିଁଙ୍କୁ ହେଇଯିବା ସ୍ୱାମୀ ଆଉ ସ୍ତ୍ରୀ। ଏ ସାଥୀ, ସତରେ ଏଇ କଲିଯୁଗରେ କଲିଯୁଗ ପ୍ରେମ ଭୁଲ ବୁଝାମଣା ଆମ ପୁଅ ଅର୍ଜୁନ ଚାରଜ ହୋଇ ଖୋଜୁଛି ତାରି ଠିକଣା। ଆମେ ଆଉ ବିଳମ୍ବିତ କରିବାନି ସାଥୀ, ଯଥାଶୀଘ୍ର ଯାଇ ଆମ ପୁଅ ଅର୍ଜୁନକୁ ଖୋଜିବା। ଆସ ପ୍ରିୟ, ଆସ ଆମେ ଯିବା ଅର୍ଜୁନର ସନ୍ଧାନରେ। ଥରୁଟିଏ ମତେ ଦେଖା ଦିଅ ମା। ଏଇ ତୁମ ପୁଅ ଅର୍ଜୁନ, ତୁମ ବିନା ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରୁନି। ସେଇଦିନ ମୁଁ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଶପଥ କରି କହିଥିଲି, ହେ କାଳିଆ ଶାନ୍ତେ, ତୁମେ ଯଦି ମୋ ମାଙ୍କୁ ଖୋଜିବାରେ ସାହାଯ୍ୟ ନ ହୁଅ ତାହେଲେ ମୁଁ ନିଶ୍ଚୟ ତୁମରି ନାଁରେ ଆତ୍ମହତ୍ୟା କରିଦେବି ବୋଲି। ହଁ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମେ ଯଦି ଆଜି ଏହି ସ୍ଥାନ ଏହି ସମୟରେ ମୋ ମା ବାପାଙ୍କୁ ଯଦି ମୋ ସହିତ ସାକ୍ଷାତ ନ କରାଅ ଠାକୁରେ, ତାହେଲେ ଚାରଜ ଅର୍ଜୁନ ଆତ୍ମହତ୍ୟା କରିଦେବା। ନା ନା ନା, ଆଉ କେତେ କାନ୍ଦିବି, କାନ୍ଦି କାନ୍ଦି ପରା ମୋ ଆଖିରୁ ନୀର ସରିଗଲାଣି। ଆଉ ଆଗକୁ କିଛି ଦିନ ଯାଇ ଦେଖେ, ହୁଏତ ମିଳି ପାରନ୍ତି। ଏ ମା ମା ଅର୍ଜୁନ, ଚନ୍ଦ୍ରଭାଗା ଲୋ, ଏଇ ତ ଆମ ପୁଅ ଅର୍ଜୁନ। ମୁଁ ଭଲ ଭାବରେ ଜାଣିପାରୁଛି, ଭଲ ଭାବରେ ଚିହ୍ନୁଛି, ଏଇ ହିଁ ଆମ ସେଇ ଅର୍ଜୁନ। ଆପଣ ମାନେ କିଏ? ଆଉ କାହିଁକି ଆମ ଆରେ ସହିତ ଧନ, ଧୋକା ଦେଇ ଚାଲିଛ? ଏଇ ଆମେ ଦୁହେଁ ହେଉଛୁ ତୋ ବାପା ଆଉ ତୋ ମା। ସତରେ ଧନ, ସେଦିନ ଭୁଲ ବୁଝାମଣାରେ ତୋତେ ମାଡ଼ ମାରି ଘରୁ ବାହାର କରିଦେଇଥିଲି। ତାହେଲେ ତୁମେ ହେଉଛ ମୋ ବାପା, ହଁ ରେ ବାପା। ଆଉ ସେମାନେ ହେଉଛନ୍ତି ମୋର ଜନ୍ମଦାତ୍ରୀ ହଁ ମା। ଜନ୍ମଦାତ୍ରୀ ମା।
हे भगवान मो से दिन से राजा उआसरे साक्षात करती ले जाने चिन्ह पारे कौन पाइला तुम्हें अन्य लोक कथारे पड़ी मो प्रति एते निष्ठुर अरे बाबा कौन करिबी से पर कथारे परा घर भांगे शास्त्र लेखा अछि मो से कथा बुझी पारिलिनी आउ तोते मो घरु बाहर कर देली एही रे बाबा बापा बापा ताले देख आउ आउ आज परी काउ केबे मध्य एमिति भूल करिबनी काहे रे धर राई हेले बापा अर्जुन आपणको आहुरी गोटे कथा कहिबा मते तू चाहे गोटे कथा कहबाक चाहछु हाँ बापा शीघ्र प्रकाश कर बाबा कौन कहबाक चाहछु बापा धन रे आम ए सोनार संसार भांगी जाइथिला पुणे थरे आमे सेई भगवानंक करुणारु एकाठी सारी हाँ बाबा ना कौन कहूछ बापा हाँ रे धन एथर आपण कहतु ମୁଁ ଆଉ କଣ କହିବି ବାବା ଯାହା ବି ହେଉ ସେ ରାଜା ଘରେ ରହି ତୁ ଭଲରେ ଆମ ପାଖକୁ ଫେରି ଆସିଛୁ ଏଇଟା ହିଁ ଆମର ଖୁସି କଥା उचित कथा मने पकई देइछ बापा ଧନ ए उत्तमपुर राजा राजा यज्ञ दत्तंक से एकमात्र अड़ियल कन्या नाम तांकरी जाज्ञसिनी ହଁ ଜାଣେ ରେ ବାବା से राजा झियो को मु बहुत भले पाए ଧନ आ से माने भी मते बहुत भले पाए ନାଇଁ ରେ ବାବା ନାଇଁ ସେ ହେଲେ ରାଜଲୋକ ଆମେ ରାଜାଙ୍କର ପ୍ରଜା ପୁଅ ସହିତ ରାଜା ଝିଅ କେବେ ବାହା ହେଇପାରିବନି नहीं बापा एई देखंतु एई तो आसिले अंबरीश निकटे राजा उत्तमपुर अर्जुन मोर ए उत्तमपुर राजा हारी जाइछि तो प्रेम जीति जाइछि मोर भूल हो जाइछि ना महाराज आपणकर भूल किछि है नहीं केवल अर्जुन। भूल करिछि मु आपण तो आपणकर कर्तव्य तुलाइछ अर्जुन राजेश्वर ताले जीवा सही आम झील जाज्ञसेन विवाह बेटी तुमको अपेक्षा करिछि ନାଇଁ ମହାରାଜ ଏଇ ଶିବ ମନ୍ଦିରରେ ହିଁ ବାହାଘର କାର୍ଯ୍ୟଟା କରିଦେଲେ ମୁଁ ବହୁତ ଖୁସି ହେବି ठीक अछि ସେଥିପାଇଁ ଆପଣ ଡାକି ଦିଅନ୍ତୁ ଆପଣଙ୍କ ସଖୀ ସହଚରୀମାନଙ୍କୁ ଏଇଠି ଏକା ବିବାହ କାର୍ଯ୍ୟଟା ସରେଇବା महामंत्री ମହାରାଜ विवाह ପାଇଁ शीघ्र जोगाड़ कर ହଁ ରାଜନ ଆପଣ ଠିକ କହୁଛନ୍ତି ଏ ମା ଯଜ୍ଞସେନୀ ସତରେ ମା ତୋ ପାଖରେ ବି ମୁଁ ବହୁତ ଦୋଷ କରିଥିଲୁ ମୋ ଦୋଷଟା କ୍ଷମା କରିଦେବୁ ମା ତୁ ରାଜା ଝିଅ ଥିଲୁ ଏବେ ଏଇନା ହେଇଗଲୁ ଏହି ଚନ୍ଦ୍ରଭାଣ୍ଡିର ବହୁ ନିୟମା ମାଲାଟା ଅଦଲ ବଦଲ କରି ନିଅ अर्जुन आज ठारू तुम हो ए उत्तमपुर राजा